जय जगन्नाथ सांग मैंने वेलकम बैक टू माय चैनल फ्रेंड्स आपण मैंने जानते तो बर्तमान जमी खरा हो प्रबल ओडिशा कौन सारा भारत वर्ष विश्व में मानते खरा प्रचंड भाव में खरा होती गच्छ लगवाई कहु गच्छ ही आम जीवन आम ग्रुप कहुची प्रत्येक महिला समस्त गोटे लेखा फोटो उठेकना पठेबे ग्रुप को पठेबे आज मुझे गच्छ लगे बारिकी मो झी कह चल गोटे फोटो उठेद कारण ग्रुप को पठा हे देखो यहाँ सांग मैंने ଏଇଟା କି ଗଛ କହିଲେ ଡାଇବେଟିସ୍ ଗଛ ଏ ଗଛ ଯଦି ମାନେ ଆପଣମାନେ ସକାଳୁ ଦାନ୍ତ ଘଷି ଗୋଟିଏ ପତ୍ର ଏମିତି ଗୋଟିଏ ପତ୍ର ଛିଣ୍ଡେଇକି ତା'ର ରସ ଖାଇବେ କିମ୍ବା ଚୋବେଇକି ଖାଇବେ ଡାଇବେଟିସ୍ ପୁରାପୁରି କମିଯିବ ମୁଁ ଯାହା ଘରୁ ଆଣିଛି ସେମାନେ ମୋତେ ଏଇଟା କହିଛନ୍ତି ଏଇଟା ମୁଁ ବାବୁଙ୍କ ପାଇଁ ଆଣିଛି ଏଇଟା ଗୋଟେ ଦରକାରୀ ଗଛ ବୋଲି ଆଜି ବାରିଟା ସଫା କରି ଲଗେଇଲି ଆଉ ଏଇଟା ହେଉଛି ପୋଦିନା ଗଛ ଆଉ ଆଗରୁ ତ ଏଠି ଦୁଇ ଚାରି ଦିନ ତଳେ ଆସି ଭିଡ଼ିଓ କରିଥିଲି ଗେଣ୍ଡୁ ଗଛ ଲଗେଇଥିଲି ଦେଖନ୍ତୁ ଦେଖିଲେ ଆଧେରେ ଦଶ ପନ୍ଦରଟା ମାତ୍ର ଗେଣ୍ଡୁ ଗଛ ଲଗେଇଛି ଆମ ଗଛରେ ପିଜୁଳି ଦେଖନ୍ତୁ ଏବେ ତ ବର୍ଷା ଦିନ ଚାରିଆଡ଼େ ଖାଲି ପିଜୁଳି ହେଉଛି ମଶା ପ୍ରବଳ ଦେଖନ୍ତୁ କେତେ ବଣ ଏଇ ପାଖରେ ଗୋଟେ ଆମ ମୋର ଟିଉସନ୍ ପିଲା ତାକୁ ଗୋଖର ସାପ କାମୁଡ଼ି ଦେଇଛି ଏବେ ବି ସେ ମେଡ଼ିକାଲରେ ଅଛି ଠାକୁରଙ୍କ ଦେହରୁ ଭଲ ଅଛି ବାର ଘଣ୍ଟା ଅବଜରଭେସନରେ ଥିଲା ଏବେ କ'ଣ ପାଦ ଫୁଲିଥିଲା ଯାହା ହଉ କେତେ ଅରମା ହେଇଛି ଏମିତି ତାକୁ ଯାହା ହେଲେ ବି ସଫା କରିବାକୁ ପଡ଼ୁଛି ମଝିରେ ମଝିରେ ଆସିକିନା ଜଣେ ଆସନ୍ତି ଘାସ କାଟିବା ପାଇଁ ଏଠିକି ସେ କାହିଁ ଆସିନାହାନ୍ତି କେବେଠାରୁ ମୁଁ ଖାଲି ଆସିକି ମଝିରେ ମଝିରେ ଏଇ ଯେଉଁ ବାଟଟା ଦେଖୁଛନ୍ତି ସଫା କରିକି ମୁଁ ସେଠି ଅଳିଆ ପକେଇବି ହଉ ଫ୍ରେଣ୍ଡସ୍ ଯାଉଛି ଝିଆରୀ ପଳେଇଲାଣି ମଶା କାମୁଡ଼ିଲା ବୋଲି ବାହାରେ ଆସିକିନା ମାନେ ଭିଡ଼ିଓ କଲେ ଆଉ ଫଟୋ ଉଠେଇଲେ ପୁରା କ୍ଲିଅର୍ ଆସେ ଘର ଅପେକ୍ଷା ବାହାରେ ଆପଣମାନେ ଦେଖୁଥିବେ ପୁରା କାଚ ଭଳିଆ କ୍ଲିଅର୍ ଦେଖାଯାଉଛି ଦେଖିଲେ ବର୍ଷା ଦିନ ଚାରିଆଡ଼େ ସବୁଜ ସବୁଜ ଦେଖାଯାଉଛି